ଦୀର୍ଘ 2 ବର୍ଷ ପରେ ପୁଣି ଅନୁଷ୍ଠିତ ହେଲା ପରମ୍ପରା ବଳଙ୍ଗା ଭୌରୀ ଯାତ୍ରାରେ ଛାତିରେ କାଠ ଚିରା ହେଲା ଆଉ ଯାହାକୁ ଦେଖିବା ପାଇଁ ନାହିଁ ନଥିବା ଲୋକଙ୍କ ଭିଡ଼ ଜମିଥିଲା। ପୁରୀ ଜିଲ୍ଲା ବଳଙ୍ଗା ଥାନା ବଳଙ୍ଗା 2 ବର୍ଷ ହେବ କରୋନା କଟକଣା ଥିବାରୁ ଭୌରୀ ଯାତ୍ରା ବନ୍ଦ ଥିଲା। ତେବେ ଏବେ କଟକଣା କୋହଳ ହେବାରୁ ଯାତ୍ରା ଆରମ୍ଭ ହୋଇଛି। ଭୌରୀ ଯାତ୍ରାରେ ତୋଟାସାହି ଗ୍ରାମ ପ୍ରଧାନସାହି ଦେଉଳସାହି ଏମିତି 4ଟି ଗ୍ରାମର ଲୋକମାନେ ନାଗା ସହ ପଟା ଖେଳ ଦେଖାନ୍ତି। ଛାତି ଉପରେ ଚଢ଼ିବା ଓ ଛାତି ଉପରେ କାଠ ଗଡ଼ ଥୋଇ ଚିରା ଯାଏ ଏହାକୁ ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟିଥାଏ। ଯାତ୍ରା ଆଜି ଭାଇଚାରାର ପର୍ବ ଏ ଭଉଣୀ ବିଗତ ମାନେ 2 ବର୍ଷ ଧରି ଏ ଯାତ୍ରା ଚାଲୁ ହୋଇଅଛି। ଚନ୍ଦନ ଯାତ୍ରା ସହିତ ଉତପ୍ରୋତ ଭାବରେ ଜଡ଼ିତ ଏବଂ ଏ ତ ଦେଖନ୍ତୁ ଆପଣ ପାଇକ ନୃତ୍ୟ ସାହସର ନୃତ୍ୟ ପରିବେଷଣ କରୁଛନ୍ତି। ଅନୁରାଗର ଯାତ୍ରା ଅନୁଭୂତିର ଯାତ୍ରା ଆଉ ସମସ୍ତେ ଦେଖୁଥିବେ ଆପଣମାନେ କିଭଳି ଭାବରେ ସମସ୍ତେ ତାଙ୍କର ନୈପୁଣ୍ୟ କଳା ନୈପୁଣ୍ୟ ସାହସିକତା ପ୍ରଦର୍ଶନ କରୁଛନ୍ତି ପାଇକ ଖେଳକୁ ଆଖ୍ୟା କରି ରଖିକି ଏବଂ ସେମାନଙ୍କର ଯେଉଁ ନାଗା ଆପଣ ଦେଖୁଛନ୍ତି ନାଗା ଯେଉଁଥିରେ 1.5 କ୍ୱିଣ୍ଟାଲ ପର୍ଯ୍ୟନ୍ତ ରୂପାର ବିଭିନ୍ନ କଳାକାର କୃତି ଯେଉଁଗୁଡ଼ାକ ପ୍ରତିଫଳନ ହେଉଛି ଆପଣମାନେ ଦେଖୁଥିବେ ଏବଂ ବର୍ତ୍ତମାନ ପରିବେଷଣ ଚାଲିଛି ନାଗା ନୃତ୍ୟ ଏ ବଳଙ୍ଗା ଅଞ୍ଚଳରେ ଏ ଭାଇଚାରାର ପର୍ବ ଅଞ୍ଚଳରେ ଯେଉଁଠି 12 ମାସରେ 13 ପର୍ବ ଏ ଭାଇ ଏଇ ଯେଉଁ ଖେଳ ଭିତରେ କ'ଣ ଅଛି ସବୁଠୁ ଡେଞ୍ଜର ଖେଳ ଯେଉଁଠି ମାନେ ଲୋକଙ୍କୁ ଉତ୍ସାହିତ କରୁଛି ଯେଉଁଟାକି ଆମର ଥଣ୍ଡା ବୁଲାଇବା ଏବଂ ଆମର ଛାତିରେ ପଥର ଭାଙ୍ଗିବା ଛାତିରେ ଆପଣଙ୍କର ଫୋର୍ ହ୍ୱିଲର ଚାଲିବା ବାଇକ୍ ଚାଲିବା ଅନ୍ଲାଇନ୍ ବୁଲାଇବା ଯେଉଁ ଦୁଇପଟରେ ନିଆ ଲାଗିବ ଅନ୍ଲାଇନ୍ ବୁଲାଇବା ଏସବୁ ଜିନିଷ ଆହୁରି ବି ସେମାନଙ୍କର ଯେଉଁ ଶଗଡ଼ ଗୁଡ଼ାକୁ ଦେଖିକି ପୁରା ପଇଁବାର ଭଳି ଯେଉଁ ସାହସିକତା ଦୃଶ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁ ବାଦ୍ୟ ମୁଖ୍ୟ ବାଚ୍ୟରେ ସେମାନେ ପାରଙ୍ଗ ହେବ ମୁଖ୍ୟ ବାଚ୍ୟ ତାଙ୍କୁ ଅଧିକ ଉତ୍ସାହିତ କରୁଛି ଏବଂ ଆପଣ ଦେଖିପାରୁଥିବେ ସମସ୍ତଙ୍କର ବିଳମ୍ବରେ ଏ ସମସ୍ତଙ୍କର ଏ ଗଙ୍ଗା ପଞ୍ଚାୟତର ଯେତେକ ସାହି ଅଛନ୍ତି ସେ ସବୁ ସାହିରେ ଏ ଯାତ୍ରା ପ୍ରତ୍ୟେକଟି ସାହିରେ ଭାଇଚାରାର ପର୍ବ ଭାଇଚାରାର ଯାତ୍ରା ଏ ସମସ୍ତେ ମିଳନ ଆଜି ଯେ ଦୂରଦୂରାନ୍ତର ଆସିକି ଆଜି ପର୍ବପର୍ବାଣୀରେ ନ ଆସିଲେ ମଧ୍ୟ ଏ ନାଗା ଯାତ୍ରାରେ ଉପସ୍ଥିତ ହୁଅନ୍ତି। କେମିତି କ'ଣ ଚାଲିଛି କରୋନା କଟକଣାରେ ଯେତେବେଳେ ବନ୍ଦ ଥିଲା ଏବେ କ'ଣ ଏଇଟା କେଉଁଟା ଯାତ୍ରା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।